ଯଦି ଆମେ ଜଣେ ଲୋକଙ୍କୁ କହିବା ଯେ ଭାଇ, ନିଜର ଉପାର୍ଜିତ ଧନ ବା ସମୟ ପରୋପକାର ପାଇଁ କିଛି ଖର୍ଚ୍ଚ କରୁଛ କି ନାହିଁ? ପରୋପକାର କରିବା ଦ୍ୱାରା ତୁମର ପୁଣ୍ୟ ହେବ ଓ ଯାହାକି ତୁମକୁ ଏ ମୋହମାୟା ସଂସାର ବନ୍ଧନରୁ ମୁକ୍ତ କରିବାରେ ସହାୟ ହେବ। ଉତ୍ତର ନିଶ୍ଚୟ ମିଳିବ, ଭାଇ, ମୁଁ ତ ଗୋଟେ ଗରିବ ଲୋକ। ମୁଁ ମୋର ସ୍ୱଳ୍ପ ଉପାର୍ଜିତ ଧନରେ ଯେନତେନ ପ୍ରକାରେ ନିଜର ସଂସାର ଚଳାଇବାକୁ ବଡ଼ କଷ୍ଟରେ ସକ୍ଷମ ହେଉଛି। ଯଦି କୌଣସି ଦିନ ମୁଁ ମୂଲ ନ ଲାଗେ, ତେବେ ମୋ ପରିବାର ଚଳାଇବା କଷ୍ଟକର ହୋଇପଡ଼େ। ରାତି ପାଇଲେ ମୁଁ ମୋ ନିଜ କର୍ମକ୍ଷେତ୍ରକୁ ବାହାରିଯାଏ। ଆଉ ମୋ ପାଖରେ ଅଧିକ ଅର୍ଥ ଆସିବ କେଉଁଠୁ ଯେ ମୁଁ ଦାନ ଧର୍ମ କରିବି? ମୁଁ ଯେତିକି ଉପାର୍ଜନ କରୁଛି, ମୋ ପରିବାର ଚଳାଇବାକୁ ନିଅଣ୍ଟ। ଆଉ ରହିଲା ସମୟ, ମୋର ସବୁ ସମୟ ମୋର କାମ କରିବା ଓ ପରିବାର କଥା ବୁଝିବାରେ କଟିଯାଉଛି। ଏହିପରି ପରିପ୍ରେକ୍ଷୀରେ ମୋର ଆଜିର କଥା। ସେଠ ଦୁନିଚାନ୍ଦ ଜଣେ ବଡ଼ ବ୍ୟବସାୟୀ ଥିଲେ। ନିଜର କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କୁ ପ୍ରାଣଠାରୁ ବଳି ପ୍ରିୟ ଲାଗୁଥିଲା। ଦିନେ ଦୁନିଚାନ୍ଦ ଗୁରୁ ନାନକ ଦେବଙ୍କର ଦର୍ଶନ କରିବାକୁ ପହଞ୍ଚିଲେ। ଗୁରୁ ନାନକ ତାଙ୍କୁ ପଚାରିଲେ, ସେଠ, ପରୋପକାର ଓ ସେବା ପାଇଁ ବି କିଛି ଖର୍ଚ୍ଚ କରୁଛ କି ନାହିଁ? ଦୁନିଚାନ୍ଦ କହିଲେ, ମହାରାଜ, ମୋର ପରିବାର ବଡ଼, ସେଥିପାଇଁ ମୋତେ ବେଶୀ ଧନ ଦରକାର। ଧନ ସମ୍ପତ୍ତି ବିନା ଲୋକ ପରଲୋକର କାମ ଚଳିବ କିପରି? ଗୁରୁ ନାନକ ଗୋଟେ ଛୁଞ୍ଚି ଦେଇ କହିଲେ, ସେଠ, ଏହାକୁ ନିଜ ପାଖରେ ରଖ। ମରିବା ପରେ ଯେବେ ମୋ ସହିତ ତୁମର ସ୍ୱର୍ଗରେ ଭେଟ ହେବ ତ ଫେରାଇ ଦେବ। ସେଠ ଦୁନିଚାନ୍ଦ ଉତ୍ତର ଦେଲେ, ମହାରାଜ, ମରିବା ପରେ ତ ସବୁ ଏଇଠି ଛାଡ଼ି ହୋଇଯିବ, ନିଜ ସହିତ ନେଇପାରିବି କିପରି? ଏହା ଶୁଣି ଗୁରୁ ନାନକ କହିଲେ, ଯଦି ତୁମକୁ ଏହି ସତ୍ୟ ଜଣାଅଛି ତ ଏଇ ଅପାର ସମ୍ପତ୍ତିର ମୋହରେ ପଡ଼ିଛ କାହିଁକି? ତାକୁ ବି ତ ପରଲୋକକୁ ନେଇଯାଇ ପାରିବ ନାହିଁ। ଏହା ଶୁଣି ସେଠ ଦୁନିଚାନ୍ଦ ଆଖି ଖୋଲିଗଲା ଓ ସେ ନିଜର ସମ୍ପତ୍ତିକୁ ପରୋପକାର କାର୍ଯ୍ୟରେ ଉପଯୋଗ କରିବା ପାଇଁ ଆରମ୍ଭ କରିଦେଲେ। ମୋର କହିବାର କଥା ହେଲା, ଆମେ ମଲା ପରେ କିଛି ବି ସାଙ୍ଗରେ ନେଇଯିବା ନାହିଁ। ଯଦି କିଏ ଆମ ସହିତ ଯିବ ତ ସେ ହେଉଛି ଆମ କର୍ମ। ଆମେ ମଲା ପରେ ଯିଏ ଜୀବିତ ରହିବ ଏ ସଂସାରରେ, ସେ ହେଉଛି ଆମ କର୍ମ, ଦାନ, ପୁଣ୍ୟ। ଏମିତି କିଛି କାମ କରିବା, ଯାହାଫଳରେ ଲୋକ ମଲା ପରେ ବି କହିବେ, ଯାହା ହଉ, ଭଲ ଲୋକଟିଏ ଥିଲା, ବହୁତ ପରୋପକାରୀ ଓ ଦୟାଳୁ ଲୋକ ଥିଲା। ଏହି ଦି ପଦ କଥା ହିଁ ଆମର ସମ୍ବଳ, ଯାହା ଆମ ସହ ଆରପାରିକୁ ଯାଇପାରିବ।